ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ସ୍ମାର୍ଟ ସିଟି ପରୀକ୍ଷାରେ ଫେଲ୍ ହେଲା ଭୁବନେଶ୍ୱର। ସ୍ମାର୍ଟ ସିଟି ରେଜଲ୍ଟରେ ଫେଲ୍ ହୋଇଗଲା ଭୁବନେଶ୍ୱର। ନିଜକୁ ଦେଶର ଏକ ନମ୍ବର ସ୍ମାର୍ଟ ସିଟି ବୁଲାଇ ବାହାବା ଦେଉଥିବା ରାଜ୍ୟ ସରକାରଙ୍କର ଅସଲି ମୁଖା ଖୋଲିଛି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି। ଦେଶର ଏକ ନମ୍ବର ୱାନ୍ ସ୍ମାର୍ଟ ସିଟିରେ ହୋଇନାହିଁ ଆଶାନୁରୂପ ପ୍ରକଳ୍ପ କାର୍ଯ୍ୟ। ଯେଉଁ ଆକାରରେ ଭୁବନେଶ୍ୱରରେ ସ୍ମାର୍ଟ ସିଟି ଲିମିଟେଡ୍ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିପାରି ନାହାନ୍ତି। କଠିନ ବର୍ଜ୍ୟବସ୍ତୁ ପରିଚାଳନା, ସହରାଞ୍ଚଳ ବନ୍ୟା, ଶୌଚାଳୟ ନିର୍ମାଣ, ଡ୍ରେନେଜ୍ ବ୍ୟବସ୍ଥାର କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, କିନ୍ତୁ ପାନୀୟ ଜଳ ଯୋଗାଣ ପ୍ରୋଜେକ୍ଟରେ କିଛି ମାତ୍ରାରେ ଅଗ୍ରଗତି କରିଛି ବୋଲି କହିଛନ୍ତି ସଂସଦୀୟ ଷ୍ଟାଣ୍ଡିଂ କମିଟି। ନମ୍ବର ଟୁ, ସ୍ମାର୍ଟଫୋନ୍ରେ ବଡ଼ ଅଫର୍। ଲୋକପ୍ରିୟ ସପିଂ ସାଇଟ୍ ଫ୍ଲିପକାର୍ଟରେ ରିପବ୍ଲିକ୍ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଆସନ୍ତା ଚାରି ଦିନ ଯାଏ ଚାଲିବ। 19 ଜାନୁଆରୀରୁ ଆରମ୍ଭ ହେଉଥିବା ଏହି ସ୍ପେଶାଲ୍ ସେଲ୍ 22 ଜାନୁଆରୀ ଯାଏ ଚାଲିବ। ଅଧିକ ଦାମ୍ର ସ୍ମାର୍ଟଫୋନ୍ରେ ଡିସ୍କାଉଣ୍ଟ ମିଳୁଛି। ବିଶେଷ ତଥ୍ୟ ଏଇ ଯେ ଫ୍ଲିପକାର୍ଟରେ ବିକ୍ରି ବେଳେ ଡିଭାଇସ୍ ଉପରେ ତ ଦାମ୍ରେ କାଟି ମିଳିବ, ତାହା ସହ ଯଦି ଆପଣ ICICI ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଓ କୋଟକ ମହିନ୍ଦ୍ରା ବ୍ୟାଙ୍କର ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ରେ କିଣିଲେ 10% ଇନ୍ଷ୍ଟାଣ୍ଟ ଡିସ୍କାଉଣ୍ଟ ମିଳିବ। ନମ୍ବର ଥ୍ରୀ, ଏଣିକି 24 ଘଣ୍ଟା ଖୋଲା ରହିବ ମଲ୍ ଓ ହୋଟେଲ୍। ସହରରେ ଥିବା ମଲ୍ଗୁଡ଼ିକୁ ରାତି 10 ଭିତରେ ବନ୍ଦ ହୋଇଯିବାର ନିୟମ ରହିଛି। ଅନେକ ସମୟରେ ଦେଖାଯାଏ ଗ୍ରାହକମାନେ ମଲ୍ରେ ଜିନିଷପତ୍ର କିଣିବାରେ ଏତେ ଭୋଳ ହୋଇଯାଆନ୍ତି ଯେ ମଲ୍ ବନ୍ଦ ହେବା ସମୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଏହିଭଳି କ୍ଷେତ୍ରରେ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆସନ୍ତା January 26 ରାତି ସାରା ମଲ୍ ଖୋଲା ରହିବ। କେବଳ ମଲ୍ ନୁହେଁ, ପବ୍, ରେଷ୍ଟୁରାଣ୍ଟ, ଦୋକାନଗୁଡ଼ିକ ମଧ୍ୟ 24 ଘଣ୍ଟିଆ ଖୋଲା ରହିବ। ମହାନଗର ଦକ୍ଷିଣ ମୁମ୍ବାଇରେ ପୋର୍ଟ ଏବଂ କାଲାଗୁଡ଼ା ଏବଂ ପଶ୍ଚିମ ମୁମ୍ବାଇର ବାନ୍ଦ୍ରାକୁଲା କମ୍ପ୍ଲେକ୍ସ ଆଜି 24 ଘଣ୍ଟା ଖୋଲା ରହିବ ବୋଲି ମହାରାଷ୍ଟ୍ର ପର୍ଯ୍ୟଟକ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆରମ୍ଭ ହେବ ବନ୍ୟାଞ୍ଚଳ ବନ୍ଧ ପରବର୍ତ୍ତୀ କାମ। ଖୁବ୍ ଶୀଘ୍ର ରାଜ୍ୟରେ ବନ୍ୟାଞ୍ଚଳର ବନ୍ଧବାଡ଼ ମରାମତି କାମ କରାଯିବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାର ଦୁର୍ବଳ ନଦୀବନ୍ଧ ମରାମତି ହେବ। ଆଜି ଭୁବନେଶ୍ୱର ସେଚ ସଦନରେ ରାଜ୍ୟ ବନ୍ୟା ନିୟନ୍ତ୍ରଣ ବୋର୍ଡ ବୈଠକ ବସିଥିଲା। ଏହି ବୈଠକରେ ବନ୍ୟାଞ୍ଚଳରେ ବନ୍ଧବାଡ଼ ମରାମତି ଓ ଅନ୍ୟାନ୍ୟ ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବନ୍ୟାଞ୍ଚଳରେ ବନ୍ଧବାଡ଼ ମରାମତି କରାଯିବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାର ଦୁର୍ବଳ ନଦୀବନ୍ଧ ମରାମତି କରାଯିବ। ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସମେତ ବୋର୍ଡରେ ଥିବା ସଦସ୍ୟମାନେ ଉପସ୍ଥିତ ବୈଠକରେ ରହିଥିଲେ। ଏହି ସମ୍ପର୍କୀୟ ପ୍ରସ୍ତାବକୁ ତୁରନ୍ତ ସରକାରଙ୍କ ନିକଟକୁ ପଠାଯିବା ସହ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ନମ୍ବର ଫାଇଭ୍, ଆରମ୍ଭ ହେଲା ପିଲାମାନଙ୍କ ପାଇଁ ଅପରାଜିତା ଅଭିଯାନ। ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ଓ ରୁଚିକା ସମାଜ ମଙ୍ଗଳ ସଂଗଠନରେ ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ଅପରାଜିତା ଆମ ଶିଶୁ ତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କି ରୁଚିକା ବିଦ୍ୟାଳୟ ପରିସରରେ ଆଜି ଉଦ୍ଘାଟିତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବସ୍ତି ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଶିଶୁ 100 ଜଣ ଭିନ୍ନକ୍ଷମ ଶିଶୁ ଯୋଗ ଦେଇଥିଲେ। ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ଯଥା ବିଜ୍ଞାନ କୁହୁକ, ଆସ ଖେଳିବା, ଆଖଡ଼ାଶାଳ, କାଗଜ ଭଙ୍ଗାର ମଜା, ଶିଶୁ ସୁରକ୍ଷା କର୍ମଶାଳା ଆଦିରେ ସେମାନେ ଅଂଶଗ୍ରହଣ କରିଥିଲେ। ନମ୍ବର ସିକ୍ସ, ସାରା ରାଜ୍ୟରେ ଆରମ୍ଭ ହେଲା ଡଲଫିନ୍ ଗଣନା। ସାରା ରାଜ୍ୟରେ ଡଲଫିନ୍ ବାସ କରୁଥିବା ବନଖଣ୍ଡ ଅଞ୍ଚଳମାନଙ୍କରେ ଏକାସାଙ୍ଗରେ ଆରମ୍ଭ କରାଯାଇଛି ଡଲଫିନ୍ ଗଣନା ପ୍ରକ୍ରିୟା। ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟାରେ ଡଲଫିନ୍ ରହିଛନ୍ତି ସେ ନେଇ ଆରମ୍ଭ କରାଯାଇଛି ଡଲଫିନ୍ ଗଣନା ପ୍ରକ୍ରିୟା। ରାଜନଗର ଭିତରକନିକା ବା ରାଜନଗର ବନଖଣ୍ଡରେ 6:00 ରୁ ଦିନ 12 ପର୍ଯ୍ୟନ୍ତ ଗଣନା କରାଯିବା ଡଲଫିନ୍ ସଂଖ୍ୟା। 5ଟି ରେଞ୍ଜରେ 9ଟି ଟିମ୍ ଡଲଫିନ୍ ଗଣନା କାର୍ଯ୍ୟରେ ସାମିଲ ହୋଇଥିବା ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ପକ୍ଷରୁ ସୂଚନା ମିଳିଛି। ନମ୍ବର ସେଭେନ୍, ପୁଣି ଅଡ଼ୁଆରେ ରାହୁଲ ଗାନ୍ଧୀ। ମୋଦି ଜଣେ ଚୋର ବୋଲି କହି ପୁଣି ଅଡ଼ୁଆରେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ତାଙ୍କୁ ରାଞ୍ଚିସ୍ଥିତ ଏକ ସିଭିଲ୍ କୋର୍ଟ ପକ୍ଷରୁ ସମନ ପଠାଯାଇଛି। ଅତୀତରେ ରାହୁଲ ଗାନ୍ଧୀ କହିଥିଲେ ଯେ ମୋଦି ଜଣେ ଚୋର। ରାହୁଲଙ୍କର ଏହି ଟିପ୍ପଣୀକୁ ନେଇ ଆପତ୍ତି ପଠାଯାଇ ରାଞ୍ଚିର ଏକ ସ୍ଥାନୀୟ ନ୍ୟାୟାଳୟରେ ମକଦ୍ଦମା ହୋଇଥିଲା। ଏହି ମାମଲାରେ ବିଚାର କରି କୋର୍ଟ ପକ୍ଷରୁ ଗତକାଲି ରାହୁଲ ଗାନ୍ଧୀଙ୍କୁ ସମନ ପଠାଯାଇଛି। ଏହି ସମନରେ 22 ଫେବୃଆରୀ ପୂର୍ବରୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର ସେଭେନ୍, ଓଏ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାର ଆଜି ବରିଷ୍ଠ ଓଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଦୀପ କୁମାର ଦାସଙ୍କୁ ଇସ୍ପାତ ଓ ଖଣି ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଛି। ସେହିପରି ବରିଷ୍ଠ ଓଏସ୍ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଥିଲା ବେଳେ ସେଠାରେ ଥିବା ବିଭୂ ପ୍ରସାଦ ଷଡ଼ଙ୍ଗୀଙ୍କୁ ଓଏସ୍ଏସ୍ସି ସଚିବ ଭାବେ ଅବସ୍ଥାପିତ କରାଯାଇଛି।
ନମ୍ବର ଏଇଟ୍ ମୋ ବିଚ୍ ଅଭିଯାନ ଆରମ୍ଭ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ପ୍ରମୁଖ ସଚିବ ରାଜେଶ ଠାକୁର, ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଆଜି ସକାଳେ ଚନ୍ଦ୍ରଭାଗାରେ ଜାରି ରହିଥିବା ମୋ ବିଚ୍ ଅଭିଯାନରେ ସାମିଲ ହୋଇ ବେଳାଭୂମି ସଫାଇ କରିଛନ୍ତି। ଏହି ଅବସରରେ ଚନ୍ଦ୍ରଭାଗାଠାରୁ ଦରିଆ ମହାବୀର ଇକୁଟିଟ ଉତ୍ସବସ୍ଥଳ ପର୍ଯ୍ୟନ୍ତ ଅଞ୍ଚଳକୁ ସଫେଇ କରାଯାଇଥିଲା। ନମ୍ବର ନାଇନ୍ ଆଗାମୀ ବଜେଟ୍ SDG ଉପରେ ପର୍ଯ୍ୟବେସିତ ହେଉ। ମିଳିତ ଜାତିସଂଘ ଦ୍ୱାରା ପ୍ରଣୀତ 17 ଚିରନ୍ତନ ବିକାଶ ଲକ୍ଷ୍ୟ 2030 ସୁଦ୍ଧା ହାସଲ ପାଇଁ ବିଭିନ୍ନ ଦେଶ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଓଡ଼ିଶା ଏ ଦିଗରେ ବିଶେଷ ପଦକ୍ଷେପ ଗ୍ରହଣ କରିବା ଦରକାର ବୋଲି ଫୋକସ୍ ଓଡ଼ିଶା ଫାଉଣ୍ଡେସନ ଓ ଇଣ୍ଡିଆ SDG ଫୋରମ୍ ପକ୍ଷରୁ ଆୟୋଜିତ କର୍ମଶାଳାରେ ମତ ପ୍ରକାଶ ପାଇଛି। ନମ୍ବର ଟେନ୍ ଓଡ଼ିଶାର ସନ୍ତରଣ ତାରକା ପ୍ରତ୍ୟାଶା ରାୟଙ୍କୁ ରୌପ୍ୟ। ଓଡ଼ିଶାର ସନ୍ତରଣ ତାରକା ପ୍ରତ୍ୟାଶା ରାୟ ଗୌହାଟୀରେ ଚାଲିଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ସନ୍ତରଣରେ ପ୍ରଥମ ପଦକ ଜିତିଛନ୍ତି। ସେ 21 କମ୍ ବାଳିକା ବର୍ଗରେ 100 ବ୍ୟାକ୍ ଷ୍ଟ୍ରୋକ୍ରେ ରୌପ୍ୟ ପଦକ ଜିତିଛନ୍ତି। ପ୍ରତ୍ୟାଶା 1:09.38 ସମୟ ନେଇ ଦ୍ୱିତୀୟ ସ୍ଥାନ ରହିଥିଲେ। ପଶ୍ଚିମବଙ୍ଗରେ ସୌବୃତ୍ତି ମଣ୍ଡଳ 1:06.71 ସମୟ ନେଇ ସ୍ୱର୍ଣ୍ଣ ଜିତିଥିଲା ବେଳେ ଗୁଜୁରାଟର ମାନା ପଟେଲ 1:12.38 ସମୟ ସହ କାଂସ୍ୟ ପଦକ ଜିତିଛନ୍ତି। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।